ବର୍ତ୍ତମାନ ଓଡ଼ିଶାରେ ଭୋଟ ଚାଲିଛି। ଏଇଟା ହେଉଛି ଗଣତନ୍ତ୍ର ଗୋଟେ ମହାପର୍ବ। ଉଭୟ ଶାସକ ବିରୋଧୀ ସମସ୍ତେ ସମସ୍ତଙ୍କୁ ଲଣ୍ଠନ ଦେଖାଉଛନ୍ତି। ଶାସକ ଲଣ୍ଠନ କଥା କହୁଛନ୍ତି, ବିରୋଧୀ ବି ଲଣ୍ଠନ କଥା କହୁଛନ୍ତି। କିନ୍ତୁ ଲଣ୍ଠନ କ'ଣ ସମସ୍ତେ ଜାଣିନଥିବେ। ଯାହା ହଉ 20 ବର୍ଷ ତଳେ ଯିଏ ଜନ୍ମ ହେଇଥିବ ସେ କି ଲଣ୍ଠନ ବିଷୟରେ କହିବ ନା କହୁନାହାନ୍ତି କ'ଣ? ହଁ, ଏଇ 20 ବର୍ଷ ପୂର୍ବେ ଯିଏ ଜାଣିଛନ୍ତି, ସେତେବେଳେ ଆମର ଡିବି ଏଇ ଲଣ୍ଠନ ବ୍ୟବହାର କରୁଥିଲୁ। ଅନ୍ଧାର ରାତି ଥିଲା, ଲାଇନ ନଥିଲା, ଏଇଥିରେ ଆମେ ଲଣ୍ଠନରେ ଚଳପ୍ରଚଳ କରୁଥିଲୁ ଗାଁ ଭିତରେ। ଏଇ ଲଣ୍ଠନକୁ ନେଇକି ସମସ୍ତେ ଯିଏ ଦେଖାଉଛି, ହଁ ତୁ ଦିନରେ ତ ଆମକୁ ଲଣ୍ଠନ ଦେଖାଉଛୁ, ହାରିକିନି ଦେଖାଉଛୁ, ଆଉ ଏଇଟା ଲଣ୍ଠନ, ଏଇଟା ହାରିକିନି। ଯୋଉଟା ଦାଦା କହୁଛନ୍ତି ଯେ ହାରିକିନି କି ଲଣ୍ଠନ, ଏଇଟା ହଉଛି ଆକ୍ଚୁଆଲି ସେଇ ଲଣ୍ଠନ। ତେଣୁ ଏଇଟାକୁ ଆପଣମାନଙ୍କ ସାମ୍ନାକୁ ଆଣିବାର ଆମର ମହତ୍ଵ ଉଦ୍ଦେଶ୍ୟ ରହିଛି। ଏଇଟା ହଉଛି କ'ଣ, ଆପଣମାନଙ୍କୁ ସଚେତନତା କରିବା ପାଇଁ। ଆଉ ଆପଣମାନେ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ସମସ୍ତେ ନିଶ୍ଚୟ ଖଣ୍ଡେ ଖଣ୍ଡେ ଭୋଟ ଯାଇ ଭୋଟ କେନ୍ଦ୍ରରେ ଦେଇକି ଆସନ୍ତୁ। ହଁ, ଆପଣ ଯାହାକୁ ଦିଅନ୍ତୁ, କିନ୍ତୁ ଭୋଟ ଖଣ୍ଡିଏ ନିଶ୍ଚିତ କାଲି ଦେବେ। ଗେଣ୍ଡାକୁ ଦିଅନ୍ତୁ, ଶାମୁକାକୁ ଦିଅନ୍ତୁ, ସେ ଚିଡ଼ିଆକୁ ଦିଅନ୍ତୁ, ଇସିକାକୁ ଦିଅନ୍ତୁ, ଯାହାକୁ ଦିଅନ୍ତୁ, କିନ୍ତୁ ସମସ୍ତେ ଭୋଟ ଖଣ୍ଡେ ଖଣ୍ଡେ ଦିଅନ୍ତୁ। ଆଚ୍ଛା ଦାଦା, ତମେ ତ କହୁଥିଲ 20 ବର୍ଷ ତଳେ ତ ଅନ୍ଧାର ଥିଲା, ଲଣ୍ଠନ ଯୁଗ ଥିଲା। ଆଉ ସବୁ କଣ କଣ ଥିଲା ମତେ କହିଲ ଟିକେ। ସେତିକ ସେତେବେଳେ ମୋତେ ପୁଅ ଆସିକି 80 ବର୍ଷ ହେଲାଣି। ମୁଁ ସେଇ ଟାଇମରେ ଦେଖିଛି, ସେତେବେଳେ ଅନ୍ଧାରରେ କିଛି ଦିଶେ ନାହିଁ। ଆଉ ସେମିତି ଅନ୍ଧାରରେ ବି ଲୋକ ଯିବା ଆସିବା କରନ୍ତି। ସେତେବେଳେ ବି ଥିଲା ବହୁତ ଲୋକ ଡର ତମକା, ଏଇ ଜିନିଷ ଗୁଡାକ ସବୁ ହୁଏ। ସେତେବେଳେ ଭୂତ ପ୍ରେତ ବି ବହୁତ ବାହାରନ୍ତି। ଭୂତ ଭୂତ ବାହାରନ୍ତି? ହଁ, ଭୂତ। ଏଇ ଆମରି ଗାଁରେ ବାହାରନ୍ତି? ଆମରି ଗାଁରେ ବାହାରନ୍ତି ଭୂତ। କଣ କହୁଛ? ଭୂତ, ହଁ, ଭୂତ ଆମ ଗାଁରେ ବାହାରନ୍ତି। ଭୂତ ଆମେ ବି ନିଜେ ଭୂତ ଦେଖିଛୁ। କଣ ନା ସେମାନେ ଗୋଟେ ଧଳା ଲୁଗା ପିନ୍ଧିକି ଆଗରେ ଠିଆ ହେଇଥିବେ। ହଁ, କିରେ ଏଟା କଣ ଗୋଟେ ଠିଆ ହେଇଛି? ଦେଖିଲା ବେଳକୁ ଏଟା ଭୂତ। ଭୂତ ଦେଖିଲା ବେଳକୁ ଭୂତ କଣ, ସିଏ ତ ଏଇନା କୁଆଡେ ଉଭେଇ ଯିବ, ଆମେ ଆଉ ତା ଇଏ ପାଉନୁ। ଏମିତି ଗଛ ପତ୍ର ଝାଡୁ ଝାଡୁ କରିକି ଇଏ କରନ୍ତି, ଧୂଳି ବି ମାରନ୍ତି, ଟେକା ପଥର ବି ସେମିତି। ତାର ଗୋଟେ ଅତି କଣ ସେମାନଙ୍କର ଶକ୍ତି, ସେ ବି ତାକୁ ବ୍ୟବହାର କରନ୍ତି। ଆମେ ଏରାକ ସବୁ ଦେଖିଛୁ। ଆଜିକାଲି ଆମ ବୟସ ପିଲାଙ୍କୁ କହିଲେ ତାଙ୍କ ବିଶ୍ୱାସ ଆସିବନି ଏ ଭୂତ ଥିଲା ବୋଲି। ସେମାନେ ଆଉ କଣ, ଆଜି ତ ଲାଇଟ୍ ଯୁଗ ହେଲା, ସବୁ ଯୁଆଡେ ଗଲେ ଲାଇଟରେ ଗଲେ, ଗାଡିରେ ଗଲେ, ମୋଟର ସାଇକେଲ ନେଇ ଗଲେ, ଆଉ ସେମାନେ କଣ ଦେଖିପାରିବେ? ସେତେବେଳେ ଏମିତି ଅନ୍ଧାର ଥିଲା, ସେମାନେ ସେତେବେଳେ ଏଇ ଉପଦ୍ରବ କରନ୍ତି। ଆଚ୍ଛା, ଆମର ଗାଁରେ ତମେ ସେତେବେଳେ ଦେଖିଛ ତମ ସାଙ୍ଗସାଥି କି ଦେଖିଛ ଭୂତକୁ ପାଖରୁ କିଏ ଦେଖିଛ, ମାନେ ଭୂତ ଅନୁଭବ କରିଛ? ଅବଶ୍ୟ ନାଇଁ, ଦେଖା ହେଇନାହିଁ। ଏଇ ଧଳା ଲୁଗା ପିନ୍ଧିକି ଗୋଟେ ଗୋଟେ ଛାୟା ଦେଖାଯାଏ। ଛାୟା ଦେଖା? ହଁ, ଛାୟା ଦେଖାଯାଏ। ସେମିତି କିଛି ଆକୃତି ନଥାଏ? ସେମିତି ଆକୃତି ଆଉ କଣ, ସେମାନେ ତ ତମ ଆଗ ମୁହଁରେ ଠିଆ ହେଇ ପଡିବ, ତମେ ନିଶ୍ଚିତ ଡରିଯିବ। ସେତେବେଳେ ତମେ ଡରିଲେ ସେତେବେଳେ ବି ସେତେବେଳେ ଥାଆନ୍ତି ଖରିକା ଫରିକା ସବୁ ଦେଖାନ୍ତି ଖରିକା ଲୋକ। ଫରିକା ଦେଖାନ୍ତି, ଗୁଣି ଗାହାଣି ଥାଆନ୍ତି, ଧଳା ସଞ୍ଜ ଲୋକ ହେଲା ତ କରନ୍ତି। ଲୋକ ବାହାରିବେନି ଆଉ। ସଞ୍ଜ ହେଲା ପ୍ରେତ ଲୋକ ଭୟରେ ବାହାରନ୍ତିନି। ସେଇ ଯଦି ଯାଆନ୍ତି 3-4 ଜଣ ସାଙ୍ଗ ହେଇକିରି କୁଆଡେ କେମିତି ଯାଆନ୍ତି, ଏଇ ଲଣ୍ଠନ ନେଇକି ଯାଆନ୍ତି। ଆପଣମାନେ ଭୂତ ଗପ ଶୁଣିଲେ ଆଉ ଲଣ୍ଠନକୁ ଦେଖିଲେ। ଆପଣମାନଙ୍କୁ ଇଏ 20 ବର୍ଷ ତଳେ ସାଇତି ହେଇଥିବା ଜିନିଷକୁ ଆପଣମାନଙ୍କ ସମ୍ମୁଖକୁ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ସଚେତନତା କରିବା। ଆପଣମାନେ ସମସ୍ତେ ଯାଇ ଖଣ୍ଡିଏ ଖଣ୍ଡେ ନିଶ୍ଚୟ ଭୋଟ ଦେବେ। ଗ୍ରାମାଞ୍ଚଳର ପ୍ରତ୍ୟେକ ଚିତ୍ରକୁ ସାଇତି ରଖିବା ଇଏ ହେଉଛି ଆମର ପ୍ରୟାସ। ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ।